ନିଶ୍ଚିତ ଭାବେ ଦେଖନ୍ତୁ ଅର୍ଗସ୍ତର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ପବିତ୍ର ମହାଶିବରାତ୍ରିର ଏହି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମହାପ୍ରଭୁଙ୍କ ମହାଶିବରାତ୍ରି, ଏଥିପାଇଁ ଗାଁରୁ ସହର ସମସ୍ତ ସଭିପଟେ ହୋଇଛି ଉତ୍ସବଙ୍କର। ଏହି କ୍ରମରେ ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲାର ନିଆଳି ଅଞ୍ଚଳରେ। ନିଆଳି ଅଞ୍ଚଳର ଯେ ଆରାଧ୍ୟ ଦେବତା ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ଭୁବନେଶ୍ୱର ମନ୍ଦିର ପରିସର, ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟକ ଭକ୍ତ ମଧ୍ୟ ଉପସ୍ଥିତ ରହିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଡାଳି ଦର୍ଶନ ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବେ ସକାଳୁ ଏପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ କିପରି ରହିଛି ମହାପ୍ରଭୁଙ୍କ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୀତିନୀତି ଏବଂ କ'ଣ ରହିଛି ବିଶେଷ ପୂଜା ଅର୍ଚ୍ଚନା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୁଖ୍ୟ ପୂଜକ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ କ'ଣ କ'ଣ ନୀତି ନିର୍ଣ୍ଣୟ କରାଯାଉଛି? ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ କରାଯାଏ, ସନ୍ଧ୍ୟା ଆଳତି ସିଙ୍ଗାର ବେଶ ହୋଇ ମହାଦୀପ ଉଠେ। ଏହି ଏହିପରି ଭାବରେ ପ୍ରଭୁ ସୁବନେଶ୍ୱରଙ୍କର ନୀତିକାନ୍ତି ସମ୍ପନ୍ନ। ପ୍ରଶାସନ ଥାନାର ISC COVID-19 ନିୟମ ଅନୁସାରେ ଗାଡ଼ି ଦର୍ଶନ କରିବାର ନିୟମ କରିଛନ୍ତି। ମାସ୍କ ଅନୁସାରେ ସମସ୍ତଙ୍କୁ ମାସ୍କ ଏବଂ ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।